ନିଯୁକ୍ତି ପାଇବେ ସାତ ହଜାର ପାଞ୍ଚଶହ ଚାଳିଶ ଶିକ୍ଷକ ରାଜ୍ୟରେ ଚାରି ହଜାର ଆଠଶହ ଅଠଚାଳିଶଟି ସରକାରୀ ହାଇସ୍କୁଲର ସବୁ ପଦବୀ ହେବ ପୂରଣ ପ୍ରଦୀପ ପୁରୋହିତ ପଦ୍ମପୁରର ବିଜେପି ପ୍ରାର୍ଥୀ କେନ୍ଦ୍ରୀୟ କମିଟିର ବିଧିବଦ୍ଧ ଘୋଷଣା ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି ଡିନ୍ଙ୍କ ବହିଷ୍କାର ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଅର୍ଚ୍ଚନା ମାମଲା ଇଡି ଖୁଆଡ଼ରେ ଖଗେଶ୍ୱର ଦଶଦିନିଆ ରିମାଣ୍ଡରେ ଚର୍ଚ୍ଚାରେ ବୌଦ୍ଧ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ବାଚନ ଆଚରଣ ବିଧି ଅବଧି ମଧ୍ୟରେ ପଦୋନ୍ନତି ପ୍ରକ୍ରିୟା ଭାଙ୍ଗିଲା ଓଡ଼ିଶା ଫାର୍ମାସି କାଉନ୍ସିଲ୍ ରାଷ୍ଟ୍ରପତିଙ୍କ ଚେହେରା ଉପରେ ମନ୍ତବ୍ୟ ଦେଇଥିବା ମମତା ବାନାର୍ଜୀଙ୍କ ମନ୍ତ୍ରୀଙ୍କୁ ବିଜେପିର ତୀବ୍ର ସମାଲୋଚନା ତେପନ ନମ୍ବର ଜାତୀୟ ରାଜପଥରେ ମର୍ମତୁତ ସଡ଼କ ଦୁର୍ଘଟଣା ଦୁଇ ଯୁବକଙ୍କର ମୃତ୍ୟୁ ମାର୍ସାଘାଇ କୁକୁଡ଼ା ଗାଲି ଓ ଜୁଆଖେଳ ବନ୍ଦ କରିବା ନେଇ ସମର୍ଥକଙ୍କ ସହ ଏସ୍ପିଙ୍କୁ ଭେଟିଲେ ସରପଞ୍ଚ ମାଲକାନାଗିରି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବେ ଛିନ୍ଦେଇକେଲାର ଦୁଇ କଳାକାର ତେଜିଲା ପଦ୍ମପୁର ଜିଲ୍ଲା ଦାବି ଆନ୍ଦୋଳନ ଭିର କାପଡ଼ରେ ଝାଡ଼ା ବାନ୍ତି ପାଣି ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ସମସ୍ୟା ସମାଧାନ ହେଉନାହିଁ ଧାରଣା ଦେଲା ଗରିବ ସେନା ହାତୀ ମୃତ୍ୟୁ ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ପାଞ୍ଚ ବର୍ଷରେ ଚଉଦଟି ଶିକାର ମାମଲା ରୁଜୁ ବାଲେଶ୍ୱରରେ କଂଗ୍ରେସର ଭାରତଜୋଡ଼ ଯାତ୍ରା ହକି ବିଶ୍ୱକପ୍ ଖେଳାଳିଙ୍କୁ ମାଣ୍ଡିଆ ବ୍ୟଞ୍ଜନ ଉପକୂଳ ରାଜପଥ ନକ୍ସା ପରିବର୍ତ୍ତନକୁ ବିରୋଧ କୁନି ଛାତ୍ରଙ୍କ ଚିଠିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ବିଏମ୍ସି ପାଲଟିଛି ଥଇଥାନ କେନ୍ଦ୍ର ଗଳାବାଟରେ ଚାଲିଛି ନିଯୁକ୍ତି ଦୁଇ ହଜାର ଚବିଶ ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ହେବା କଥା ଆସନ୍ତା ସପ୍ତାହରେ ଘୋଷଣା କରିବେ ଟ୍ରମ୍ପ ଘନିଷ୍ଠ ସହଯୋଗୀ ମିଲାର ଆଜି ତେଲେଙ୍ଗାନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିବେ ନାହିଁ ମୁଖ୍ୟମନ୍ତ୍ରୀ କେସିଆର୍ ପ୍ରଥମ ଥର ଭୋଟ୍ ଦେଉଥିବା ହିମାଚଳ ତରୁଣଙ୍କୁ ଶୁଭେଚ୍ଛା ଜଣାଇଲେ ରେକର୍ଡ଼ ସଂଖ୍ୟାରେ ଭୋଟ୍ ଦେବାକୁ କହିଲେ ପ୍ରଧାନମନ୍ତ୍ରୀ ମୋଦି ଆଜି ହିମାଚଳ ବିଧାନସଭା ନିର୍ବାଚନ ଚାରିଶହ ବାର ପ୍ରାର୍ଥୀଙ୍କ ଭାଗ୍ୟ ବକ୍ରି ପରୀକ୍ଷା ସଂରକ୍ଷଣ ସତସ୍ତରୀ ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଝାଡ଼ଖଣ୍ଡ ବିଧାନସଭାରେ ବିଲ୍ ଗୃହୀତ ଗାନ୍ଧୀଙ୍କ ଆଦର୍ଶ ଆଜିର ଦିନରେ ଅଧିକ ପ୍ରାସଙ୍ଗିକ ମୋଦି ହାର୍ଦ୍ଦିକ ପଟେଲଙ୍କୁ ଆଶ୍ୱସ୍ତି ମେହେସେନାରେ ପ୍ରବେଶ କରିପାରିବେ ଜାମିନ୍ ସର୍ତ୍ତ ହଟାଇଲେ ହାଇକୋର୍ଟ ଦୁଇ ଦିନରେ ମୋଦିଙ୍କ ଚାରି ଦକ୍ଷିଣ ରାଜ୍ୟ ଗସ୍ତ ବେଙ୍ଗାଲୁରୁରେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ଆମେରିକା ବାଣିଜ୍ୟ ମନ୍ତ୍ରୀ ଓ ନିର୍ମଳ ଆଲୋଚନା ଆମେରିକା ଭାରତ ସମ୍ପର୍କ ମଜବୁତ ହେବ ରାଜୀବ ଗାନ୍ଧୀ ହତ୍ୟା ମାମଲା ଖଲାସ ହେବେ ସବୁ ଦୋଷୀ ଆଇନଜୀବୀଙ୍କ ଆନ୍ଦୋଳନ ଓ କୋର୍ଟ ବର୍ଜନ ମାମଲା ତିନି ପକ୍ଷ ଉପସ୍ଥିତ ରହିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଜ୍ଞାନବାପୀ କାଶୀ ବିଶ୍ୱନାଥ ମାମଲା ଶିବଲିଙ୍ଗର ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ